ଛାତ୍ର ସଂସଦ ନିର୍ବାଚନକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଦୀର୍ଘ 6 ବର୍ଷ ପରେ ପୁଣି ଫେରିଲା କ୍ୟାମ୍ପସ ଇଲେକ୍ସନ। ହେଲେ ଚଳିତ ବର୍ଷ ନୁହେଁ, ଏହି କଲେଜ ଇଲେକ୍ସନ ଆସନ୍ତା ବର୍ଷ ଅର୍ଥାତ 2025 ଠାରୁ ଚାଲୁ ହେବ। ଏନେଇ ନିଷ୍ପତ୍ତି ସରିଥିବା କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ କଲେଜରେ ଛାତ୍ର ସଂସଦ ନିର୍ବାଚନ ନେଇ ପ୍ରସ୍ତୁତି କରାଯିବ। ଯେହେତୁ ଚଳିତ ବର୍ଷ ସାଧାରଣ ନିର୍ବାଚନ ହୋଇଥିଲା, ସେଥିପାଇଁ କଲେଜ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇପାରିଲା ନାହିଁ। ହେଲେ ଆସନ୍ତା ବର୍ଷଠାରୁ ଯେଉଁ ସବୁ ମହାବିଦ୍ୟାଳୟରେ ନିର୍ବାଚନ ବନ୍ଦ ହୋଇଥିଲା, ସେ ସମସ୍ତ ବିଦ୍ୟାଳୟରେ ପୁନଃ ନିର୍ବାଚନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯଦି ଦେଖିବା ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ପୂର୍ବ ସରକାର ବନ୍ଦ କରିଥିବା ଯୋଜନାକୁ ପୁଣି ଥରେ ଚାଲୁ କରୁଛନ୍ତି ନୂଆ ସରକାର। ଏହାରି ଭିତରେ ରାଜ୍ୟରେ ବିଜେପି ସରକାର ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରସ କଲେଜ ଇଲେକ୍ସନ ପୁଣି ଥରେ ହେବା ନେଇ ପ୍ରତିକ୍ରିୟା ଦେଇଥିଲେ। କୋଭିଡ୍ ଆଳରେ ପୂର୍ବତନ ରାଜ୍ୟ ସରକାର ଛାତ୍ର ନିର୍ବାଚନକୁ ବନ୍ଦ କରିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଛାତ୍ର ନେତୃତ୍ୱ ଏବଂ ଯୁବ ନେତୃତ୍ୱ ସୃଷ୍ଟି କରିବା ଦିଗରେ ଛାତ୍ର ସଂସଦ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅନେକ ମତ ଦେଇସାରିଛନ୍ତି। ହେଲେ ଏହାପରେ ବି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବି ଦ୍ୱନ୍ଦ୍ୱରେ ରହିଥିଲେ କି ନୂଆ ସରକାର ଆସିବା ପରେ ଏହାକୁ ସତରେ ଚାଲୁ କରିବେ ନା ନିର୍ବାଚନ ପୂର୍ବ ପରି ବନ୍ଦ ରହିବ। ହେଲେ ଏହି ଦ୍ୱନ୍ଦ୍ୱକୁ ଏବେ ଦୂର କରିଛନ୍ତି ନିଜେ ଆଇନ ମନ୍ତ୍ରୀ। ଏକ ବିଦ୍ୟାଳୟର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହରିଚନ୍ଦନ କହିଛନ୍ତି, ଆସନ୍ତା ବର୍ଷଠୁ କଲେଜରେ ଛାତ୍ର ସଂସଦ ନିର୍ବାଚନ ହେବ। ସେପ୍ଟେମ୍ବର ମାସରେ କଲେଜ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ହେଲେ ନୂଆ ସରକାର ଗଠନ ହେବା ପରଠୁ ଯଥେଷ୍ଟ ସମୟ ନଥିବାରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରିନି। ଛାତ୍ର ସଂସଦ ନିର୍ବାଚନ ପାଇଁ ଏ ନେଇ କଲେଜଗୁଡ଼ିକୁ ପ୍ରସ୍ତୁତ କରାଯିବ। ଆସନ୍ତା ବର୍ଷ କଲେଜଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ହେବ, ଯାହା ଶୁଣିବା ପରେ ଛାତ୍ରଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି, ଆଉ ଅନେକ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।